ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସତ୍ୟମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ କୁ। ଆଜି ସାନୁ ମାମୁଁ ଆସୁଛନ୍ତି ବର୍ତ୍ତମାନ ପାଇଁ ବାରିପଦାରୁ, ଆମ ଟୋଲଗେଟ ରେ ଓହ୍ଲେଇବେ। ଚାଲନ୍ତୁ ଦେଖୁଛି ଆପଣ ମାନଙ୍କୁ। କିନ୍ତୁ ସାନୁ ମାମୁଁ ଆସିକି ବାରିପଦାରୁ ପହଞ୍ଚିଗଲେ ବର୍ତ୍ତମାନ ପାଇଁ। ଦେଖନ୍ତୁ କଣ ମୁଢି ଫୁଡି ନେଇକି ଆସିଛନ୍ତି ଆମ ପାଇଁ। ଚାଲ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଠାକୁରଙ୍କ ହୋମ ହଉଛି, ବଡ ମା ବସିଛନ୍ତି। ଦେଖନ୍ତୁ ଆମ ଛୁଆ ମାନେ ସମସ୍ତେ ବସିକି ବର୍ତ୍ତମାନ ପୂଜା କରୁଛନ୍ତି। ଦେଖନ୍ତୁ ସାନୁ ମାମୁଁ। ଜୟ ମା ଲକ୍ଷ୍ମୀ ନାରାୟଣ କି ଜୟ ମା ଲକ୍ଷ୍ମୀ ନାରାୟଣ କି ପଛକୁ ପକା ପକା ମଛୁ ପକା ମଛୁ ସେଇଠି ପକା ପକା ସେଇଠି ପଛୁ ପକା ପକା ସେଇଠି ପକା ସେ ପେଲେ ସେଇଠି ପକା ବଣ୍ଟି ତୁ କଣ ପାଇ କଣ ଶୁଣୁଛୁ କଣ ପକେଇ ଭିତରୁ ମେଢ ପେଲେ ଲବ ସେମିତି ଟାନେ କଣ ମେଢ ଯାଉନି କି? ବାସ୍ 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 ସେଇ ପେଲି ଦିଅ ମେଢ ଭିତରୁ ସେଇ ମେଢ ପେଲି ଦିଅ ପେଲି ଦିଅ ଟାଣି ନିଅ ଆଉ ସେ ଭାଙ୍ଗେ ପାଣିରେ ପଡିଲା ପରେ ଆଉ କଣ ଭେକ ଭାଙ୍ଗିବ କଣ ବେକର ଆଉ ଗୋଟେ ମୋକଟ ଖୋଲିଲନି କି ବାସ୍ ଆଉ ଟିକେ ପେଲି ଦେଇକି ନା ପଳେଇ ଆହୁରି ଉପାୟ ଗୋଟେ ଅଛି ଠାକୁରଙ୍କ ବିସର୍ଜନ ପରେ ଫାଇନାଲି ବର୍ତ୍ତମାନ ପାଇଁ ଆମେ ଯାଉଛୁ ଯାଜପୁର ରୋଡ ଷ୍ଟେସନ। ସାନୁ ମାମୁଁ ଆଉ ଆଈକୁ ଛାଡିବା ପାଇଁ। ଚାଲନ୍ତୁ ଦେଖିବୁ ଆମେ ଆଈ ଅଜା ଆଉ ମାମୁଁକୁ ଛାଡିଦେଲୁ, ସେ ବର୍ତ୍ତମାନ ବାରିପଦା ଯିବେ। ଆମେ ଚାଲୁ ଘରକୁ, ଚାଲନ୍ତୁ।